କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଛନ୍ତି ହୃଷିକେଶ ମଲ୍ଲିକ। ସିଧା କଥା ହେବା, ସରିଯାଇଥିବା ଅପେରା ପାଇଁ ସେ ପୁରସ୍କାର ପାଇଛନ୍ତି, ତେବେ ସେ ପୁସ୍ତକରେ କ'ଣ ଅଛି, କେତେଦିନ ସମୟ ଲାଗିଥିଲା ଏବଂ ଅନେକ ପୁସ୍ତକ ସେ ଅଲରେଡ଼ି ରଚନା କରିଛନ୍ତି, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସିଧାସଳଖ ସାର୍ କଥା ହେବା। ସାର୍, ଅଲରେଡ଼ି ବହୁତ ସମ୍ମାନ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି, କେତେ ଖୁସି ଅଛନ୍ତି? ମୁଁ ଅନେକ ପୁରସ୍କାର ଯଦିଓ ପାଇଛି, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାଟା ମୋ ପାଇଁ ଏକ ନିଆରା ଅନୁଭବ। କାରଣ କେନ୍ଦ୍ର ସାହିତ୍ୟ ଏକାଡେମୀ ସର୍ବଭାରତୀୟ ସ୍ତରରେ ପୁରସ୍କୃତ କରିଥାନ୍ତି। ସର୍ବଭାରତୀୟ ସ୍ତରରେ 24 ଭାଷାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏହି 24 ଭାଷାରେ ପୁରସ୍କାର ଦିଆଯାଏ। ଗୋଟିଏ ଭାଷାରୁ ଜଣେ ଲେଖକକୁ ସେମାନେ ବାଛନ୍ତି, ବିଭିନ୍ନ ପ୍ରକ୍ରିୟା ତାର ଅଛି। ସେ ପ୍ରକ୍ରିୟା ମାଧ୍ୟମରେ ଅଭିଜ୍ଞ ବିଚାରକଙ୍କ ଦ୍ୱାରା ସେ ପୁରସ୍କାର ସ୍ଥିରୀକୃତ ହୁଏ। ତେଣୁ ଏଭଳି ଏକ ପୁରସ୍କାର ପାଇବାର ଅର୍ଥ ହେଉଛି ଜଣେ ଲେଖକକୁ ସର୍ବଭାରତୀୟ ସ୍ତରରେ ଗୋଟିଏ ପରିଚୟ ଦେବା, ଏବଂ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ ହେବାକୁ ହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉଛି ପ୍ରଥମ ସୋପାନ। ଯାହା ପ୍ରାପ୍ତ ନହେଲେ ସର୍ବଭାରତୀୟ ସ୍ତରରେ ଅନ୍ତତଃ ଜଣେ ଲେଖକ ଭାବରେ ତାଙ୍କୁ ଅନ୍ୟମାନେ ଜାଣିବା ସମ୍ଭବ ହୁଏ ନାହିଁ। ତେଣୁ ଇଏ ମୋ ପାଇଁ ବିଶେଷ ଆନନ୍ଦର ବିଷୟ ଯେ ଓଡ଼ିଆ ଭାଷାରୁ ଅନେକ ଲେଖକଙ୍କର ବହି ବିଚାରାଧୀନ ଥିବା ବେଳେ ଅଭିଜ୍ଞ ବିଚାରକମାନେ ମୋର କବିତା ବହିକୁ 2021 ମସିହା ପାଇଁ ଶ୍ରେଷ୍ଠ ପୁସ୍ତକ ଭାବେ ବାଛିଛନ୍ତି ଏବଂ ପୁରସ୍କାର ପାଇଁ ସୁପାରିଶ କରିଛନ୍ତି, ଏବଂ ଜେନେରାଲ ବଡ଼ି ବା ସାଧାରଣ ପରିଷଦ ଯେଉଁ ଅଛି ଏକାଡେମୀର, ତାକୁ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି, ତା'ର କାର୍ଯ୍ୟକାରୀ ପରିଷଦ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି। ତେଣୁ ଏଭଳି ଏକ ଅବସରରେ ମୁଁ ଆନନ୍ଦ ଅନୁଭବ କରିବା ସ୍ୱାଭାବିକ, ଏବଂ ଯେକୌଣସି ଲେଖକ ପାଇଁ ମଧ୍ୟ ଏହା ଗୋଟିଏ ପ୍ରାପ୍ତି ଏବଂ ଏହା ଏକ ଆନନ୍ଦଦାୟକ ଅନୁଭବ। ଅନେକ ପ୍ରତିଭାବାନ ଲେଖକ ଅଛନ୍ତି, କିମ୍ବଦନ୍ତୀ ଲେଖକ ଅଛନ୍ତି, ରାଇଟର ଅଛନ୍ତି, ଯେଉଁମାନେ ଅଲରେଡ଼ି ପାଇଛନ୍ତି ପ୍ରତିଭାଠାରୁ ଆରମ୍ଭ କରି ଅନେକ ଲମ୍ବା ତାଲିକା ଅଛି, ତା ଭିତରେ ସାର୍ ଆପଣଙ୍କ ନାଁଟି ମଧ୍ୟ ଯୋଡ଼ି ହୋଇଗଲା। ଆଗାମୀ ଦିନରେ ଇଏ କେତେ ଆପଣଙ୍କୁ ମୋଟିଭେଟ୍ କରିବ ଆହୁରି ଲେଖନୀ ଚାଳନା କରିବା ପାଇଁ? ମୋ ପାଖରେ ଯାହା ତଥ୍ୟ ଅଛି ଯେ ମୁଁ ହେଉଛି 61 ବ୍ୟକ୍ତି ଯିଏକି ଓଡ଼ିଆ ସାହିତ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛି। ତେଣୁ ମୋ ପୂର୍ବରୁ ଆହୁରି 60 ଲେଖକ ଓଡ଼ିଆ ସାହିତ୍ୟରୁ ପୁରସ୍କୃତ ହୋଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା, ବିଭିନ୍ନ ବିଭାଗରୁ ଗଳ୍ପ, ଉପନ୍ୟାସ, ନାଟକ, କବିତା, ସମାଲୋଚନା, ରମ୍ୟ ରଚନା, ଆତ୍ମଜୀବନୀ, ଜୀବନୀ, ବିଭିନ୍ନ ବିଭାଗରେ। ତେଣୁ ଏ ଯେଉଁ ବର୍ଷ ପାଇଁ ପୁରସ୍କାର ଦିଆଗଲା 2021 ପାଇଁ, ଏ ବର୍ଷ ପାଇଁ କବିତାକୁ ବଛା ହୋଇଛି ଏବଂ ମୋ କବିତା ବହି ସରିଯାଇଥିବା ଅପେରାକୁ ପୁରସ୍କୃତ କରାଯାଇଛି। ତେଣୁ ଏହା ସତ କଥା ଯେ ଯେଉଁ ବିଶାଳ ମନା ଲେଖକମାନଙ୍କର ବହି ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୂର୍ବରୁ ପୁରସ୍କୃତ ହୋଇଛି, ସେମାନଙ୍କ ଧାଡ଼ିରେ ଗୋଟିଏ ସଂଯୋଗ ଭାବରେ ଅନ୍ତତଃ ମୋ ବହିଟିକୁ ନିଆଯାଇପାରିବ ଏବଂ ସେଥିରେ ସଂଯୁକ୍ତ ହୋଇପାରିଥିବାରୁ ମୁଁ ମଧ୍ୟ ଖୁସି। ସରି ଯାଇଥିବା ଅପେରା, ଇଏ ଟାଇଟେଲ ମାନେ ଆମେ ଅପେରା ଜାଣିଛୁ, ଗଣନାଟ୍ୟ ଜାଣିଛୁ, ସେ ଚିନ୍ତାଧାରା ମନକୁ ଆସୁଛି ଯେତେବେଳେ ସରିଯାଇଥିବା ଅପେରା କଥା ଆମେ ଶୁଣୁଛୁ, ତ ସରିଯାଇଥିବା ଅପେରା ଏମିତି ଟାଇଟେଲ କାହିଁକି ବାଛିଲେ, ଆର ଉଦ୍ଦେଶ୍ୟ କ'ଣ, ବହିରେ କେଉଁ କଥାକୁ ଇଙ୍ଗିତ କରିକି ଆପଣ ଏମିତି? ସରିଯାଇଥିବା ଅପେରା କଥାଟା ଆମ ମନକୁ ଆସିଲା କାରଣ ତ ପିଲାଟି ଦିନରୁ ଅପେରା ଦେଖିବାର ଅନୁଭୂତି ମୋର ଥିଲା, ତେଣୁକରି ମୋତେ ସବୁବେଳେ ଲାଗେ ଯେତେବେଳେ ଅପେରା ସରିଯାଇଥାଏ, ମଞ୍ଚରେ ଆଲୋକ ଲିଭି ଯାଇଥାଏ, ସେତେବେଳେ ମଞ୍ଚଟା ଶୂନ୍ୟ ଥାଏ। ସେ ଗତ ରାତିରୁ ହୁଏତ କେଉଁ ଅଭିନେତାର ଖଣ୍ଡାଟିଏ କି କ'ଣଟିଏ ଅବଶେଷଟିଏ ପଡ଼ିଥାଏ, ଚେୟାରଟିଏ ପଡ଼ିଥାଏ, ଏଇଭଳି ଗୋଟେ ଅବଶେଷ ଛାଡ଼ି ଯାଇଥାଏ ସେ ମଞ୍ଚ, ଏବଂ ନାଟକର ଯେଉଁ ଅଭିନେତାମାନେ ବା ଅଭିନେତ୍ରୀମାନେ ଅଭିନୟ କରୁଥାନ୍ତି ସେମାନେ ପ୍ରକୃତ ନଥାନ୍ତି। ଗୋଟେ ଶୂନ୍ୟତା ସମଗ୍ର ମଞ୍ଚକୁ ଆବରି ବସିଥାଏ ଏବଂ ସମଗ୍ର ପରିବେଶରେ ମଧ୍ୟ ଗୋଟେ ଶୂନ୍ୟତା ରାଜୁତି କରୁଥାଏ। ମୁଁ ସେତେବେଳେ ଦେଖିଲି ଜୀବନଟା ମଧ୍ୟ ହେଉଛି ଗୋଟେ ରଙ୍ଗମଞ୍ଚ, କାରଣ ଜୀବନରେ ମଧ୍ୟ ଆମେ ଆସିଛନ୍ତି, ଜନ୍ମ ହୋଇଛନ୍ତି, ଗୋଟେ ଜୀବନର ବିଭିନ୍ନ ଭୂମିକାରେ ଆମେ ଅଭିନୟ କରୁଛନ୍ତି ଏବଂ ଦିନ ଆସିବ ଆମେ ମଧ୍ୟ ଏହି ମଞ୍ଚ ଛାଡ଼ିକି ଚାଲିଯିବା। ସେଥିପାଇଁ ଆପଣ ଦେଖନ୍ତୁ ଏଇ ଯେଉଁ ସରିଯାଇଥିବା ଅପେରା ବହିରେ ଗୋଟେ ଲାଇଟ୍ ଗୁଡ଼ିକ ସ୍ତିମିତ ହୋଇଯାଇଛି ଏବଂ ଚେୟାରଟିଏ ପଡ଼ିଛି, ଗୋଟେ ବାଡ଼ିଟିଏ ଡେରା ହୋଇଛି, ହୁଏତ କେଉଁ ଅଭିନେତାର ସେ ବାଡ଼ିଟିକି ସେ ତାର ଆଶ୍ରୟ ଥିବ, ସେ ବାଡ଼ିଟିକି ଛାଡ଼ି ଦେଇଛି କିନ୍ତୁ ଅଭିନେତା ନାହିଁ। ସେହିଭଳି ଦିନ ଆସିବ ଆମେ ମଧ୍ୟ ଏ ସଂସାରକୁ ଛାଡ଼ିକି ଚାଲିଯିବା, ଆମେ ବସିଥିବା ଚେୟାରଟି ଖାଲି ଥିବ, ଆମେ ଧରୁଥିବା ବାଡ଼ିଟି ଖାଲି ଥିବ, ଆମେ ଯେଉଁ ଜାଗାରେ ବିଚରଣ କରୁଥିଲେ ସେ ଜାଗାଟିରେ ଗୋଟେ ଶୂନ୍ୟତା
ରାଜୁତି କରୁଥିବ, ତେଣୁକରି ଜୀବନରେ ଏଇ ଯେଉଁ ଅନୁଭବ ଯେ ମଣିଷ ଜୀବନ ଚିରସ୍ଥାୟୀ ନୁହେଁ, ମଣିଷ ଜୀବନ କଦାପି ଅନନ୍ତ ନୁହେଁ, ତାର ମଧ୍ୟ ଗୋଟେ ସୀମା ଅଛି, ଏଇ ଯେଉଁ ଅନୁଭବଟା ଆସିଲା, ଏ ରିକ୍ତତାର ଅନୁଭବ ଜୀବନକୁ ନେଇକି, ସେଥିପାଇଁ ମୁଁ ଭାବିଲି ଯେ ସରିଯାଇଥିବା ଅପେରାଟା ହିଁ ପ୍ରକୃତ ଉପଯୁକ୍ତ ନାଁ ହେବ ମୁଁ ଯେଉଁ ବିଷୟବସ୍ତୁକୁ ନେଇ କବିତା ଲେଖିଛି ସେ ବିଷୟବସ୍ତୁ ପାଇଁ। ଏଇ ନାଁଟି ଛଡ଼ା ଅନ୍ୟ ଗୋଟିଏ ଭଲ ନାଁ ବିଶେଷ ଭାବରେ ମୋ ମନକୁ ଆସିଲାନି ଏବଂ ସେଇଟାକୁ ମୁଁ ବାଛିଲି। ଆଜିର ଦିନରେ ସାର୍ ଅନେକ ଯୁବପିଢ଼ି ଲେଖା ଲେଖୁଛନ୍ତି, ସେମାନେ ମଧ୍ୟ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ସ୍କୋପ୍ ଅଛି? ଏ ମେସେଜ୍ଟା ନିହାତି ଗୋଟେ ବଡ଼ ମେସେଜ୍ ହେବା ଉଚିତ, କାହିଁକିନା ଅନେକ ଅଛନ୍ତି କ୍ୟାରିୟର୍ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି, ମୁଁ ଯଦି ଲେଖିବି ମୋତେ କ'ଣ ରେକଗ୍ନାଇଜ୍ ମିଳିବ, କେମିତି ମୋ ଜୀବନ ଧାରଣ କରିବି, ୟା ପାଇଁ ସାର୍ କ'ଣ ମେସେଜ୍ ଦେବେ ଏବଂ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଜଣେ ଲେଖକ ଭାବରେ ଏପର୍ଯ୍ୟନ୍ତ ବିଶେଷ କରି ଆମ ଭାରତବର୍ଷରେ କାଁ ଭାଁ କେତେଜଣ ଲେଖକଙ୍କୁ ଛାଡ଼ିଦେଲେ, ବର୍ତ୍ତମାନ କେବଳ ଲେଖାଲେଖି କରିକି ଜୀବିକା ଅର୍ଜନ କରିବା ଏପର୍ଯ୍ୟନ୍ତ ପ୍ରାୟ ସମ୍ଭବ ହେଇନାହିଁ। କିନ୍ତୁ ଯେଉଁ ଲେଖକ ଜଣେ ଲେଖୁଛି ସିଏ ତା'ର ଅନ୍ୟ ବୃତ୍ତି ସହିତ ମଧ୍ୟ ଲେଖାକୁ ଗୋଟେ ନିଜର ପ୍ୟାସନ୍ ଭାବରେ ନେଇପାରିବ, ନିଜର ରୁଚି ଭାବରେ ସେ ନେଇପାରିବ, ଏବଂ ତା'ର ଯେଉଁ ମଣିଷ ଜୀବନ 24 ଘଣ୍ଟା ସେ ବୃତ୍ତି କରୁନାହିଁ କି 24 ଘଣ୍ଟା ସେ ଜୀବନ ସଂସାର ପ୍ରତି ଦେଉନାହିଁ, ଯେଉଁ ସମୟଟା ତା'ର ବଳକା ରହୁଛି ସେ ସମୟଟା ସେ ନିଜ ପାଇଁ ବ୍ୟବହାର କରିପାରିବ, ସେ ନିଜ ପାଇଁ ବ୍ୟବହାର କରୁଥିବା ସମୟଟାକୁ ସେ ଉତ୍ସର୍ଗୀକୃତ କରିପାରିବ ନିଜର ସୃଜନଶୀଳ କାର୍ଯ୍ୟ ପାଇଁ। ସେ ଗୋଟିଏ ବଂଶୀବାଦକ ହେଇପାରେ, ସେ ଜଣେ ନର୍ତ୍ତକୀ ହେଇପାରେ, ସେ ଜଣେ ସଙ୍ଗୀତକାର ହେଇପାରେ, ସେ ଜଣେ କଣ୍ଠଶିଳ୍ପୀ ହେଇପାରେ, ସେ ଜଣେ କବି ହେଇପାରେ, ସେ ଜଣେ ନାଟ୍ୟକାର ହେଇପାରେ, ସେ ଜଣେ ଗାଳ୍ପିକ ବା ଉପନ୍ୟାସକ ମଧ୍ୟ ହେଇପାରେ, ଏହାକୁ ଜାରି କରିବ। ସାର୍ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୁସ୍ତକର ବିକ୍ରି, ପୁସ୍ତକର ଆକର୍ଷଣୀୟତା ପାଇଁ ବର୍ତ୍ତମାନ, କାହିଁକି ନା ସାର୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯୁଗ ଚାଲିଛି, ଏଠି ଗୁଗୁଲ୍ ଟ୍ରେଣ୍ଡ କରୁଛି, ସମସ୍ତେ ଚାହୁଁଛନ୍ତି ସବୁ ଜିନିଷ ଅନଲାଇନ୍ରେ ଦେଖିବା ପାଇଁ, ତା ଭିତରେ ସାର୍ ବହି ପ୍ରତି ଲୋକଙ୍କ ରୁଚି କମିଛି କି ଆପଣଙ୍କ ମୋର ମତ ହେଉଛି ଯେ ସବୁ କଥା ଏକା ସାଙ୍ଗରେ ଚାଲିବ। ଯେମିତି ଭାବରେ ଧରନ୍ତୁ ଆପଣଙ୍କର ବର୍ତ୍ତମାନ ସିନେମା ଟିଭିରେ ବର୍ତ୍ତମାନ ମାନେ ମଧ୍ୟ ଛୋଟ ପରଦାରେ ମଧ୍ୟ ସିନେମା ଆସିଲାଣି, ମୋବାଇଲରେ ମଧ୍ୟ ଆସିଲାଣି, କିନ୍ତୁ ଆପଣ ଦେଖନ୍ତୁ ଅପେରାଟି ଅଭିନେତା ଯେଉଁଠି ହେଉଛି ହଜାର ହଜାର ଦର୍ଶକ ଆସୁଛନ୍ତି, ଟିକେଟ୍ ମିଳୁନାହିଁ, ତାହେଲେ କେମିତି ହେଉଛି? ଯେଉଁ ଲୋକମାନେ ଏଇଥିରେ ଟିଭିରେ ବା ଛୋଟ ମୋବାଇଲରେ ଫିଲ୍ମ ଦେଖିବାର ସୁଯୋଗ ଅଛି ସେମାନେ କାହିଁକି ଯାଇକି ଅପେରାରେ ଭିଡ଼ କରୁଛନ୍ତି, ସିନେମା ହଲ୍କୁ କାହିଁକି ଯାଉଛନ୍ତି? କାରଣ ତା'ର ଗୋଟେ ଆନନ୍ଦ ଅଲଗା, କାରଣ ଗୋଟେ ଅପେରା ପରିସରରେ ବସିକି ସାଙ୍ଗସାଥି ମେଳକର ବସିକି ମାନେ ଜୀବନ୍ତ ଯେଉଁ ଅଭିନୟକୁ ନିଜେ ଚାକ୍ଷୁଷ କରିବା ଏବଂ ତାକୁ ଦେଖି ମଜା ଉଠାଇବା, ମଝିରେ ମଝିରେ ଚିନାବାଦାମ ପକେଟ୍ଟି ଆଣିକି ଚିନାବାଦାମ ଖାଇବା, ମଝିରେ ଚା ଟିକେ ପିଇବା, ଏବଂ ପୁଣି ଦର୍ଶକମାନଙ୍କର ଅଭିନୟରେ ତାଳି ମାରିବା ବା ତାକୁ ଯଦି କେଉଁଠି ଦୃଶ୍ୟରେ ଅଭିନୟଟା ମନକୁ ନ ଆସେ ତାକୁ ନିନ୍ଦା କରିବା, ଏ ଯେଉଁ ଡାଇରେକ୍ଟ ଇନଭଲ୍ଭମେଣ୍ଟ ଗୋଟେ ମଞ୍ଚର କଳାକାରଙ୍କ ସହିତ ଯେଉଁ ସିଧାସଳଖ ଯେଉଁ ସମ୍ପୃକ୍ତ ହେବାର ଅନୁଭବ କେବଳ ସିଧାସଳଖ ମଞ୍ଚ ଦ୍ୱାରା ଯେମିତି ହେଇପାରୁଛି କେବେ ଟିଭି ବା ମୋବାଇଲରେ ହେବ ନାହିଁ। ସେଭଳିଆରେ ବହିଟା ହେଉଛି ଗୋଟେ ଜୀବନ୍ତ ବସ୍ତୁ, ସେ ବହିଟା ଆମେ ପାଖରେ ଧରିଲେ ବହିଟାକୁ ଆମେ ନେଉଟୁଛୁ, ବହିଟାକୁ ଛାତି ଉପରେ ରଖୁଛୁ, ବହିଟାକୁ ଶୁଙ୍ଘୁଛୁ, ବହିଟାକୁ ଆଦର କରୁଛୁ, ଏବଂ ବହିଟାର ପୃଷ୍ଠାଟାକୁ ଛାଡ଼ି ଦେଇକି ପୁଣି ଆଉ ଗୋଟେ ଜାଗାକୁ ଗଲାବେଳେ ପୁଣି ସେ ପୃଷ୍ଠାକୁ ଫେରୁଛୁ, ଏ ସୁବିଧାଟା କେଉଁଠି ଇ ବୁକ୍ରେ ହେବ? କିନ୍ତୁ ମୁଁ ମନା କରୁନି, ଇ ବୁକ୍ର ବିରୋଧୀ ମୁଁ ନୁହେଁ, ଇ ବୁକ୍ ଆସୁ, ଯେଉଁମାନଙ୍କର ସୁବିଧା ନାହିଁ ବହି ପଢ଼ିବା ପାଇଁ, ଯେଉଁମାନଙ୍କର ଅବକାଶ ନାହିଁ ବହି ପଢ଼ିବା ପାଇଁ ସେମାନେ ଇ ବୁକ୍ ପଢ଼ିବେ, ଆଉ ଯେଉଁମାନଙ୍କର ଲାଇବ୍ରେରୀ ଷ୍ଟୋରେଜ୍ କରିବା ପାଇଁ, ଲାଇବ୍ରେରୀ ରଖିବା ପାଇଁ ବର୍ତ୍ତମାନ ଲାଇବ୍ରେରୀର ଯେଉଁ ତଦାରଖ କରିବା ଦରକାର, ଯତ୍ନ ନେବା ଦରକାର, ସେ ସୁବିଧା ଯାହାର ନାହିଁ ସେ ଲାଇବ୍ରେରୀରେ ବହି ନ ରଖିକି ଇ ବୁକ୍ ଭାବରେ ମଧ୍ୟ ନିଜ ମୋବାଇଲ ଭିତରେ ରଖିପାରିବ। ଜୀବନ ଭିତରେ କେତେ ସାଟିସ୍ଫେକ୍ସନ୍ ଦେବ ମାନେ ବହି ମନର ଅବସାଦକୁ କେତେ ମାତ୍ରାରେ ଦୂର କରିପାରିବ? ବହିଠୁ ଅବସାଦ ଦୂର କରିବା ଭଳିଆ ଔଷଧ ବର୍ତ୍ତମାନ ପୃଥିବୀରେ ତିଆରି ହେଇନି। ଯଦି ମଣିଷ ମୋତେ ଥରେ ବସନ୍ତ ଶତପଥୀ ମରିଗଲେଣି ସ୍ୱର୍ଗରେ, ବସନ୍ତ ଶତପଥୀ ଥରେ କହୁଥିଲେ ତାଙ୍କ ସହଦେବ ଖୁଣ୍ଡା ବାଲେଶ୍ୱର ଘରେ, ସେ ମୋତେ ନେଲେ ତାଙ୍କ ଘରକୁ, ଡାକିକି ଦେଖିଲେ ଗୋଟେ ବୋତଲରେ କିଛି ପଥର ରଖା ହେଇଛି ପାଣି ଭିତରେ, ମୋତେ କହିଲେ ଏଇ ଯେଉଁ ପଥର ଦେଖୁଛ ଏହା ଭିତରେ ମୋର ପେଟ ଅପରେସନ୍ ହେଇକି ପଥର ସବୁ ବାହାରିଛି। ମାନେ ଆପଣ କାହିଁକି ରଖିଛନ୍ତି? କହିଲେ ଏଇଥିପାଇଁ ରଖିଛି, ମୁଁ ଯେତେବେଳେ ଅପରେସନ୍ ଡରୁଥିଲି, ଅପରେସନ୍ ଟେବୁଲକୁ ଯିବା ପାଇଁ ମଧ୍ୟ ଡରୁଥିଲି, ମୁଁ ଗଲି, ତା'ପରେ ଡାକ୍ତର ବୁଝାଇ ଦେଲା ପରେ ଗଲି, ଅପରେସନ୍ ପରେ ଏଠି ଗୋଟେ ବହି, ସେତେବେଳେ ମୁଁ ଅପରେସନ୍ ପୂର୍ବରୁ ଗୋଟେ ବହି, ସେ ଭୁଲିଗଲିନି କେଉଁ ଲେଖକ ନାଁ କହିଲେ, ଗୋଟେ ଅଥର ଗୋଟେ ବହିଟିଏ ମୋ ହାତରେ ପଡ଼ିଲା, ମୁଁ ତା ପଢ଼ିଲି, ସେ ବହିଟା ପଢ଼ିଲା ପରେ ମନରେ ଗୋଟେ ସାହସ ଆସିଗଲା, ନା ମୁଁ ମଧ୍ୟ ଅପରେସନ୍ ଟେବୁଲ୍ ଉପରେ ଯାଇକି ଅପରେସନ୍ ପାଇଁ ଛାତି ପତେଇ ଦେଇପାରେ, ପେଟ ପତେଇ ଦେଇପାରେ। ଏଇ ଯେଉଁ
गोटे बही साहस देला जो गोटे अस्त्रोपचार गोटे अस्त्र आगे निज शरीर को रखापी सेमती भाव में बही अनेक लोक देखी सुइसाइड करने को स्थिर करूँ बहीटे पढ़ले से निष्पत्ति बदली दूसरी तेणु बही भली बंधु बही भली गाइड बही भली परामर्शदाता पृथ्वी आउ कौन ना एपरिक देखिए कोरोना समय जो गला ये कोरोना समय लोक मैंने तो क्या सहित मिशु एकुटिया रोते अनेक लोक जो मैंने टी कलात्मक रुचि अच्छी से मैंने बही ही पढ़ुते से मैंने टीवी देखुले से मैंने मोबाइल छवि देखुले ये हूँ साहित्य तेणुक साहित्य बेले बेले आम निसंगतार साथी जदि मनुष्य निसंग हो जाए जदि एकम्र ताकि मनुष्य कहीं न था एकम्र बही था समय आप शमशान को जी जाए एंतुड़ी शमशान को जी जाए जदि आपणकर एकम्र सांग जी आपणकर बंधुत्व को मोटे मोटी बंधुत्व ओहरी जीव ना से भाई बंधु गोटे हूँ साहित्य शुणुले रईटर ऋषिकेश कहते अवसाद ठार आरंभ करी आपणकर साथी पर्यंत आज जुगरे ऑनलाइन मीडिया रे ऑनलाइन माध्यम रे बही रो उपादेयता कौन रही बही केते मनीषर जो अभावटा को पूरण करी पारे बही रो गुरुत्व विषय से कहते निजर लेखा विषय कहते मुझे समस्त को अपील करी तांकर ये जो सरी जाइथिबा अपेरा ये पुस्तकटी को समस्ते पढ़ंतु तार मर्म बुझंतु ऑलरेडी से तार भितरे कौन जिनस सारांश रही सम्यक से आमको सेयार करछंती नुआ दिल्ली कैमरा पर्सन आदित्य सहित गगन अर्गस न्यूज़।